हाय, माय नेम इज जॉन सुमान। आपन को आउ गोटे वीडियो को स्वागत। आज मो पारे कि टॉपिक की नाही, काहेकि ना एबे प्राय टाइम मु किछि विशेष किछि पढ़ू नाही कि काम भी विशेष किछि कर नाही। तो आज रो टॉपिक हला जे मु एगुडा को वीडियो काहेकि बनाउछि, आ आपन भी એમિતિ વિડિયો કાહી બનૈવા આરંભ કરીબે સે વિષયરે મુ આજી કિછ કહેબી। જદી આપણ સર્વિસ કરુછંતી કે જદી આપણ બિઝનેસ કરુછંતી કે જદી આપણ ફાર્મિંગ બી કરુછંતી કે હોલ્ડિંગ બી કરુછંતી કે જદી આપણ કિછ બી કામ કરુછંતી, જદી સે કામડા કુ આપણ વિડિયો માધ્યમ રે ଲୋକମାନଙ୍କୁ ଦେଖେଇଲେ ତାହେଲେ ଏଇଟା ଆପଣଙ୍କର ପାଇଁ ଗୋଟେ ଫ୍ରି ମାର୍କେଟିଂ। ତ ଏଥିରୁ ଆପଣ ବେନିଫିଟ୍ ପାଇପାରିବେ, ଆପଣଙ୍କୁ ଲୋକ ଦେଖିବେ, ଲୋକ ଜାଣିବେ ଆପଣଙ୍କୁ ଯେ ଆପଣ କେମିତିକା କାମ କରୁଛନ୍ତି, ଆପଣ ନିଜର ସ୍କିଲକୁ ଲୋକଙ୍କ ସାମ୍ନାରେ ଦେଖେଇବେ, ଆଉ ଲୋକମାନେ ଦେଖିଲେ ଆପଣଙ୍କ ସ୍କିଲକୁ ସେମାନେ ହାୟର କରିବେ ବା ଆପଣଙ୍କୁ କିଛି ପଇସା ଦେବେ ସେ ସ୍କିଲ୍ ପାଇବା ପାଇଁ। ତ ଏଇଟା ଗୋଟେ ଭଲ ମାଧ୍ୟମ। ଯଦି ଆପଣ କମ୍ଫର୍ଟେବୁଲ୍ ନାହାନ୍ତି କ୍ୟାମେରା ଆଗରେ, ମୁଁ ବି କମ୍ଫର୍ଟେବୁଲ୍ ନଥିଲି, ମୋତେ ପ୍ରାୟ ଲାଗିଗଲା ବର୍ଷେ ଦୁଇ ବର୍ଷ କମ୍ଫର୍ଟେବୁଲ୍ ହେବା ପାଇଁ। ମୋର ଏବେ ବି କିଛି ଭିଡ଼ିଓରେ ଭିୟୁ ଆସୁନି, କିନ୍ତୁ ଯାହା ଅଛି ଅଛି। ଯଦି ଆପଣ ବାରମ୍ବାର ଭିଡ଼ିଓ କରିବେ, ଦେଖନ୍ତୁ ଚାହିଁ କେହି ନ ଦେଖନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ପ୍ରଥମେ ପ୍ରଥମେ ଡିସ୍କରେଜ୍ ଲାଗିବ, କାହିଁକି ନା କେହି ଦେଖିବେନି ଆପଣଙ୍କ ଭିଡ଼ିଓକୁ, କେହି ଜାଣିବେନି ଆପଣଙ୍କୁ। କିନ୍ତୁ ମୋର ବିଶ୍ୱାସ ଅଛି ଯେ ଏଗୁଡ଼ାକ ଭିଡ଼ିଓ ଯାହା ହେଲେ ବି ଜଣେ ଭବିଷ୍ୟତରେ କେହି ବି ଦେଖିବେ, ଆଉ ଦେଖିଲେ କିଛି ତ କିଛି ନା ତାଙ୍କୁ ମୁଁ ହେଲ୍ପ କରିବି। ଏଇଟା ମୋର ଗୋଟେ ଭିତରେ ଗୋଟେ ଆସୁଛି ଯେ କେହି ନା କେହି ଗୋଟେ ମୋ ଭିଡ଼ିଓ ଦ୍ୱାରା ଉପକୃତ ହେବ, ଆଉ ମୁଁ ଯେଉଁ ଲାଇଫ୍ର ଏକ୍ସପିରିଏନ୍ସ ପାଇଛି ସେ ଲାଇଫ୍ର ଏକ୍ସପିରିଏନ୍ସ ଏଥିରେ ସେୟାର କରୁଛି। ବାସ୍ ମୋ ଭଳିଆ ଲୋକ ହିଁ ବେନିଫିଟ୍ ପାଇପାରିବ। ଆଉ ଏତିକି କହିକି ମୁଁ ମୋ ଭିଡ଼ିଓକୁ ବନ୍ଦ କରୁଛି। ଧନ୍ୟବାଦ।